ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। କ'ଣ ଏଠି ଗୋଟେ ଗ୍ୟାସ୍ରେ ବସିଛି, କମେଇବି? ନାଇଁ, କୋଳଥ ଡାଲି ବସେଇଛି ବା। କୋଳଥ ଡାଲି ଆଉ ଟିକେ ସିଝିବ। ସେ ତିନିଟା ସିଟି ଦେଲାନି। ଆଉ ତାହେଲେ କମେଇ ଦେଉଛି। କମେଇ, ସେପଟେ ପାଣିଟା ବସେଇଛି ଆଉ। ହଁ, କ'ଣ ପାଣି କରିବ? ଫୁଟିଲାଣି? ହଁ, ପାଣି ଟିକେ ଟିକେ ଫୁଟୁଛି। କ'ଣ କରିବ? ମୁଁ କଲରା ବସେଇବି ତାପରେ ସିଝେଇକି। ଏଇଟା ବାଛୁଛି, ଭଲ ଭଲ କଲରା ଦେଖୁଛି। ଆଉ ତାର ପୋକ ଥିବ ନା। ଆଉ କଲରା ଆଜି ଆଜି ସକାଳୁ ବହୁତ ଇଚ୍ଛା ହେଲା କଲରା ଚକଟି ଖାଇବା ପାଇଁ। ଆଉ ଦେଖିଲା ବେଳକୁ କଲରା ଅଛି ଘରେ, ଭଲ ଭଲ କଲରା ଅଛି। କଲରାଟାକୁ ବାଛିକି ଦେଖୁଛି, ଧୋଉଛି, ଧୋଇକି ନେଇ ବସେଇବି। କୋଳଥ ଡାଲି ବସେଇଛି। ଆପଣମାନଙ୍କୁ କୋଳଥ ଡାଲି ଭଲ ଲାଗେ କି ନାହିଁ? ଆମେ ଓଡ଼ିଆ, ଆମ କଥା ବଢ଼ିଆ, ଆମ ଖାଦ୍ୟ ବଢ଼ିଆ। ସବୁବେଳେ କହିଛି, ଆମ ଚାଲିଚଳଣି ବଢ଼ିଆ, ଆମର ସବୁ ବଢ଼ିଆ। ତେଣୁ କଲରାଟା ଚକଟି ଖାଇବାକୁ ଯେହେତୁ ଇଚ୍ଛା ହେଇଛି, ଆଉ ଯାଉଛି ତାକୁ ସିଝେଇବି, ଚକଟିବି। ରସୁଣ, ତେଲ, ଲଙ୍କା ଫଙ୍କା ପକେଇ ବଢ଼ିଆକି ଚକଟିବି କୋଳଥ ଡାଲି ସାଙ୍ଗରେ। ଆଉ କ'ଣ ଗୋଟେ ଭଜା ଫଜା କରିବ ନା ଆଉ? କରିବା, କାକୁଡ଼ି ଅଛି, ସାଲାଡ଼ କରିବା। ଆଉ କଲରାକୁ ଗୋଟା ଭାଜିଥାନ୍ତି ମସଲା ଫସଲା ଦେଇକି, ହେଲେ କଲରାରେ ମସଲାଟା ଦିଆହେବ, ବହୁତ ତେଲ ହେବ, ବହୁତ ମସଲା ବି ଦରକାର ହେବ ଗୋଟା ଭାଜିଲେ। ତେଣୁ ସିଝେଇକିରି ଚକଟି ଦେଲେ ତେଲ ନାହିଁ, ମସଲା ନାହିଁ, ବେଷ୍ଟ, ଦେହ ପାଇଁ ଭଲ। ସେଇଥିପାଇଁ କଲରାଟାକୁ ଯାଉଛି ସିଝେଇବି। ସିଝେଇକି ଖାଇଲେ ବହୁତ ଉପକାର ମିଳେ। ଆପଣମାନେ ସେମିତି ନିହାତି କମରେ ସପ୍ତାହକୁ ଦୁଇଥର ତିନିଥର ନିହାତି କଲରା ଖାଆନ୍ତୁ। ମୁଁ ତ ସବୁ ଭିଡ଼ିଓରେ କହେ, ଗଛ ବୃକ୍ଷ ଲଗାନ୍ତୁ। ନିଜ ହାତରେ ଗୋଟେ ଫୁଲ ଫଳ ତୋଳିକି ଆଣିଲେ ବାଡ଼ିରୁ ଭଲ ଲାଗେ। ଠାକୁର ପୂଜା କରିବାକୁ କେଉଁଠି ଆଶ୍ରା କରିବାକୁ ପଡ଼ିବନି, କିଏ ଦବ ଫୁଲ ମୁଁ ପୂଜା କରିବି ବୋଲି। ତୁଳସୀ ଗଛ, ଫୁଲ ଗଛ, ଯେକୌଣସି ଲଙ୍କା ଗଛ, ଭେଣ୍ଡି ଗଛ, କଲରା ଗଛ ସବୁ ଲଗାନ୍ତୁ ବାଡ଼ିରେ। ଆଉ ଦେଶୀ ଏମିତିଆ ଖାଦ୍ୟ କଲରା, ଆମିଷ ଭୋଜନ ଠାରୁ ଦୂରେଇ ରୁହନ୍ତୁ। ରାକ୍ଷସ ଭୋଜନ ତାକୁ କୁହନ୍ତି। ସେଥିରେ ଭାତ ମୁଠା ଅଧିକା ଖାଇବେ, କିନ୍ତୁ ଭଲ ନୁହଁ ଦେହ ପାଇଁ। କିନ୍ତୁ ଏ କଲରାଟା ସବୁଠାରୁ ଉପକାରୀ। ଆମ ପାଟିକି ସିନା ପିତା, ଯେଉଁଟା ପାଟିକି ପିତା ସେଇଟା ଦେହକୁ ହିତ। ସେଇ ସକାଶେ କୁହାଯାଏ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତେଣୁ ଆମର ପିତାଟା ଶରୀର ପାଇଁ ନିହାତି ଆବଶ୍ୟକ। ଆପଣମାନେ ପିତା ଖାଆନ୍ତୁ, ଦେଶୀ ଖାଦ୍ୟ ଖାଆନ୍ତୁ, କୋଳଥ ଡାଲି ଖାଆନ୍ତୁ, ଷ୍ଟୋନ୍ ହେବନି। ଆଉ ଉଷୁନା ଭାତ ଖାଆନ୍ତୁ। ଏମିତି ଆଉ ଆଉ ଆମର କାକୁଡ଼ି ସାଲାଡ଼ କରିବି, କଲରା ସିଝେଇବି। ଯାଉଛି କଲରାଟାକୁ ବସେଇଦେବି। ନା, କଲରାଟା ଟିକେ କଡ଼େଇରେ ପକେଇଦେବୁ। ହଉ। କଡ଼େଇରେ ଠିକ୍ ପକେଇଦେବୁ, ମୁଁ ଅଛି। କାକୁଡ଼ିଟା ଧୋଇଦିଏ। ହଉ। ନେ, କଲରା ଟିକେ ନେଇଯା, ପକେଇଦେବୁ। ଏଇଟା ରଖିଲି, ଯାଉଛି କାକୁଡ଼ି ଧୋଇକି ବାଛି ଦିଏ। ଆଉ କ'ଣ କହିବ? ଦର୍ଶକମାନଙ୍କୁ ଏଇ ଗୋଟେ ଅନୁରୋଧ ମୋର, ବନ୍ଧୁମାନେ, ଯେହେତୁ ମୋ ପରିବାର, ପିତା ନିହାତି ଖାଆନ୍ତୁ। ଡାଇବେଟିସ୍ ଆକ୍ରାନ୍ତ କଲାଣି ଆଜିକାଲି ସମସ୍ତଙ୍କୁ ଘରେ ଘରେ। ତେଣୁ କଲରା ଖାଆନ୍ତୁ, ନିଜ ଶରୀରକୁ ଟିକେ ଯତ୍ନ ନିଅନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ। ସୁସ୍ଥ ଶରୀର ହିଁ ଆମର ସବୁ କିଛି, ଆଉ କିଛି ନାହିଁ। ଯେତେ କୋଠା ବାଡ଼ି, ଘର ଦ୍ୱାରା, ଭଲ ମନ୍ଦ ସେସବୁ, ନିଜ ଶରୀର ଭଲ ନ ରହିଲେ କିଛି ଦରକାର ନାହିଁ। ନିଜ ଶରୀର ଭଲ ରହିଲେ ସବୁ ଜିନିଷ ଭଲ ଲାଗେ, ସୁନ୍ଦର ଲାଗେ। ନିଜ ଶରୀର ଯେତେବେଳେ ଖରାପ ହେଇଯାଏ, ଆମକୁ କିଛି ଭଲ ଲାଗେନି। ତେଣୁ ନିଜ ଶରୀରକୁ ଆଗ ଭଲ ରଖନ୍ତୁ, ତାପରେ ଆଉ ଯେଉଁ କଥା। ରହିଲି, ନମସ୍କାର।